ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପାଳିତ ହୋଇଛି ଆଦିମ ଜନଜାତି ବଣ୍ଡାଙ୍କ ନିଆରା ପର୍ବ ପାଟଖଣ୍ଡା ଯାତ୍ରା। ବର୍ଷକୁ ଥରେ ପାଳିତ ହୋଇଥିବା ଏହି ଯାତ୍ରାରେ ସାମିଲ ହୋଇଥିଲେ ବଣ୍ଡାଘାଟିର 12 ଖଣ୍ଡ ଗାଁ ଲୋକେ। ଆସନ୍ତା ବର୍ଷର ଭଲ ଫସଲ ହେବା ଲାଗି ପାରମ୍ପରିକ ରୀତିରେ ଖଣ୍ଡାକୁ ପୂଜା କରିଥିଲେ ବଣ୍ଡା ଜନଜାତିର ଲୋକେ। ଦେଖନ୍ତୁ ପବ୍ଲିକ ଭଏସର ବିଶେଷ ରିପୋର୍ଟ। ଏଠାରେ ଦେବୀ ନାହାନ୍ତି କି ଦେବତା ନାହାନ୍ତି, ତଥାପି ଚାଲିଛି ପୂଜା ଅର୍ଚ୍ଚନା। ଏକ ଖଣ୍ଡାକୁ ନିଜର ରକ୍ଷକ ବୋଲି ଭାବି ବଣ୍ଡା ଲୋକେ ତାହାକୁ କରୁଛନ୍ତି ପୂଜା। ଏପରି ଏକ ନିଆରା ପର୍ବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ମୁଦୁଲିପଡ଼ା ଗାଁରେ। ବର୍ଷକୁ ଥରେ ପାଳିତ ହେଉଥିବା ଏହି ପାଟଖଣ୍ଡା ଯାତ୍ରାରେ ବଣ୍ଡାଘାଟିର 12 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୁଅନ୍ତି। ଏକ ବରଗଛର ଶୀର୍ଷରେ ଲୁକାୟିତ ହୋଇ ରହିଥିବା ଖଣ୍ଡାକୁ ଗାଁ ପୂଜାରୀ ପ୍ରଥମେ ତଳକୁ ଆଣିଥାନ୍ତି। ଏହାପରେ ପାରମ୍ପରିକ ରୀତିରେ ଏହି ଖଣ୍ଡାକୁ ପୂଜା କରାଯାଇ ଛେଳି, କୁକୁଡ଼ା ଆଦି ବଳି ଦିଆଯାଏ। ଏହାପରେ ବଣ୍ଡା ଲୋକେ ନିଜ ନିଜ ଘରୁ ଆଣିଥିବା ଧାନ, ମାଣ୍ଡିଆ ଓ ସୁଆଁ ବିହନକୁ ପାଟଖଣ୍ଡା ଠାକୁରଙ୍କ ପାଖରେ ରଖିଥାନ୍ତି, ଆସନ୍ତା ବର୍ଷ ନିଜ ଜମିରେ ଭଲ ଫସଲ ହେବା ଲାଗି। ପୂଜା ଶେଷ ହେବା ପରେ ପୂଜକ ପୁଣି ସେହି ଖଣ୍ଡାକୁ ଗଛର ଏକ ଶୀର୍ଷରେ ଲୁଚେଇ ରଖିଥାନ୍ତି, ବଣ୍ଡା ଜନଜାତିଙ୍କୁ ରକ୍ଷା କରିବା ଲାଗି। ଆମର ମୂଲ ଦାଦି ଗୁସାଇ ଏଠି ପୂଜା କରଲୁନି ଏଠି ପାଟକାଣ୍ଡାରେ। ଏବେ ମିଶା ସବୁ ଗାଁରଟା, ସବୁ ମା ମନ, ବାପା ମନ, ଭାଇ ମନ, ସବୁ ଗାଁରଟା ଏଠି ଆଇଲେ। ସେଠି ନାଇଡା ଚାଉଳ ଦାରି କରି ଆଇଲେ, ସେଠି ପୂଜା କରି ସେଲି ଆରି ସେଠି ମାରଲାନି। ପୂଜା ହେଲେ ସେଲି ମାରଲାନି। ସେଠି ଡାମଇ ମନ, ମେନ୍ ମନ, ବାଜା ମନ ସବୁ ଡାକି ଆଇଲାନି। ଏମିତିରେ ଅନ୍ୟମାନଙ୍କ ପରି ବଣ୍ଡା ଜନଜାତିରେ ମଧ୍ୟ 12 ମାସରେ 13 ପର୍ବ ରହିଛି। ହେଲେ ସମୁଦ୍ର ପତନ ଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ବାସ କରୁଥିବା ଏହି ଆଦିମ ଜନଜାତି ବଣ୍ଡାଙ୍କ ପାଟଖଣ୍ଡା ଯାତ୍ରା କିନ୍ତୁ ଅନ୍ୟମାନଙ୍କ ଠାରୁ ଟିକେ ନିଆରା। ଏହାକୁ ଦେଖିବା ଲାଗି ପ୍ରତିବର୍ଷ ଅନେକ ପର୍ଯ୍ୟଟକ ବଣ୍ଡା ଘାଟିକୁ ଆସିଥାନ୍ତି। ସୁଉଚ୍ଚ ପର୍ବତମାଳାରେ ସବୁଜ ବନାନୀକୁ ମନଭରି ଉପଭୋଗ କରିବା ପରେ ବଣ୍ଡା ଘାଟିରେ ପହଞ୍ଚିଥାନ୍ତି ପର୍ଯ୍ୟଟକ। ଆଉ ପୃଥିବୀର ଏହି ପ୍ରାଚୀନ ଜନଜାତିଙ୍କ ପାଟଖଣ୍ଡା ଯାତ୍ରାକୁ ମଧ୍ୟ ଅତି ନିକଟରୁ ଦେଖି ଥାଆନ୍ତି ପର୍ଯ୍ୟଟକ। ପାଟଖଣ୍ଡା ଯାତ୍ରା ଶେଷ ହେବା ପରେ ବଣ୍ଡା ଲୋକେ ସେମାନଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତ କରିଥାନ୍ତି। ଆଉ ଶେଷରେ ପୂଜା ହୋଇଥିବା ବିହନକୁ ନିଜ ଘରକୁ ନିଅନ୍ତି। ମୁଦ୍ରିପଡ଼ ପଞ୍ଚାୟତରେ ଆମର ବର୍ଷକୁ ଏକ ଗୋଟେ ଥର ପାଟକଣ୍ଡା ପୂଜା ହେଉଛି। ସେଥିରେ ବହୁତ ଲୋକ ଭିଡ଼ ହୁଅନ୍ତି। ଆଉ ପୂଜା ଆଗରେ ଯେମିତି ଚାଲିଥିଲା, ଏବେ ବି ସେମିତି ଚଲାଉଛୁ। ଆଉ ଛେଲି ଗୋଟେ ପାଟକଣ୍ଡାକୁ ଦିଆହେଉଛି। ତାପରେ କୁକୁଡ଼ା ଗୋଟେ ଏଠି ଯେଉଁ ବିହନ ପାଇଁ ଦିଆହେଉଛି। ବହୁତ ଖୁସି ବି ଲାଗୁଛି। ଆଉ ଲୋକ ବାକ ଦେଖୁଛୁ, ସବୁଆଡ଼େ ଆସୁଛନ୍ତି। ବହୁତ ସବୁଠୁ ବହୁତ ମଜା ହେଉଛି। ଏ ବଣ୍ଡା ଜାତି ଲୋକମାନେ ବହୁତ ଖୁସିରେ ବି ରହୁଛନ୍ତି। ବର୍ଷକୁ ଥରେ ହୁଏ। ପର୍ବପର୍ବାଣିରେ ଏତେ ମହଜୁଦ ହୋଇଯାଆନ୍ତି, ତାଙ୍କ ରାତିରେ ଢେମସା କରନ୍ତି, ସଲପ ପିଅନ୍ତି ଆଉ ବହୁତ ମଜା, ନାଟକ ଗମତ କରି ବହୁତ ମଜାମଜି କରି ରାତିଟା ଦିନଟା କଟାନ୍ତି। ପାଟଖଣ୍ଡା ଯାତ୍ରାରେ ସାମିଲ ହୋଇଥିବା ବିଭିନ୍ନ ଗ୍ରାମର ବଣ୍ଡା ଜନଜାତିର ଲୋକେ ଯାତ୍ରା ଶେଷ ହେବା ପରେ ପୂଜା ବିହନକୁ ନେଇ ନିଜ ନିଜ ଗାଁକୁ ଫେରି ଯାଆନ୍ତି। ଆଉ ଆଗାମୀ ବର୍ଷର ଫସଲ ଲାଗି ଏହାକୁ ନିଜ ଘରେ ଗଚ୍ଛିତ କରି ରଖିବା ସହ ପୁଣି ଥରେ ଅପେକ୍ଷା କରନ୍ତି ଆର ବରଷର ପାଟଖଣ୍ଡା ଯାତ୍ରାକୁ। ବ୍ୟୁରୋ ରିପୋର୍ଟ, ପବ୍ଲିକ ଭଏସ୍।